ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଏଥର ମୁଁ ଆସି ପହଞ୍ଚି ଯାଇଛି ଏକ ଏପରି ମନ୍ଦିରରେ, ଯେଉଁ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ ଏବଂ ଐତିହ୍ୟ। ଇତିହାସର ପୃଷ୍ଠା ଲେଉଟାଇଲେ, କଳା ପାହାଡ଼ର ନାଁ ଆସିଲେ ମନେ ପଡ଼େ ଅନେକ ପୁରାତନ ମନ୍ଦିର ଭାଙ୍ଗି ଯାଇଛି, ପଥର ଶିଳ୍ପକଳା ନଷ୍ଟ ହୋଇଛି ଓ ପୂଜାସ୍ଥଳୀ ନୀରବ ହୋଇଯାଇଛି। କଳା ପାହାଡ଼ ଆକ୍ରମଣ କେତେ ଯେ ଭୟଙ୍କର, ତାର ମୁଖସାକ୍ଷୀ ହେଉଛି ଏହି ପଞ୍ଚୁପାଣ୍ଡବ ମନ୍ଦିର, ଯାହା କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରେ ଅବସ୍ଥିତ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁସାରେ ପାଣ୍ଡବମାନେ ବନବାସ ସମୟରେ ଏହି ଅଞ୍ଚଳରେ ରହିଥିଲେ। ସେହି ସମୟରେ ଏଠାରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିଥିଲେ। ଏହି କାରଣରୁ ଏହି ସ୍ଥାନର ନାଁ ପଞ୍ଚୁ ପାଣ୍ଡବ ମନ୍ଦିର ବୋଲି ପରିଚିତ। ଏଠାରେ ପୂର୍ବରୁ ପାଞ୍ଚଟି ଦେଉଳ ଥିଲା। ସେଥିମଧ୍ୟରୁ ଗୋଟିଏ ଦେଉଳ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ଆଉ ଚାରୋଟି ଦେଉଳ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ଆଜି ଆପଣ ଯଦି ମନ୍ଦିରଟିକୁ ଦେଖିବେ, ଭଙ୍ଗା ପଥର, ଛିଣ୍ଡା ଶିଳା, ଅଧା ଭଙ୍ଗା ଗଠନ, ଏହିସବୁ ଦେଖି ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥାଏ: ଏହି ମନ୍ଦିରଟି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗିଲା ନା କଳା ପାହାଡ଼ର ଆକ୍ରମଣରେ? ସ୍ଥାନୀୟ ଲୋକଙ୍କର ବିଶ୍ୱାସ କୁହେ, କଳା ପାହାଡ଼ ଆକ୍ରମଣ ସମୟରେ ଏହି ମନ୍ଦିରଟି ଧ୍ୱଂସ ହୋଇଯାଇଥିଲା। ସେଇଥିପାଇଁ ଏ ମନ୍ଦିରକୁ କଳା ପାହାଡ଼ ଆକ୍ରମଣର ମୁଖସାକ୍ଷୀ ବୋଲି କୁହାଯାଇଥାଏ। ଏହି ପଞ୍ଚୁପାଣ୍ଡବ ମନ୍ଦିର କେବଳ ଏକ ପୁରାତନ ଐତିହ୍ୟ ସ୍ଥାନ ନୁହେଁ, ମାଳିକା ବର୍ଣ୍ଣିତ ପବିତ୍ର ଜୋଳୁକା ପାହାଡ଼ର ପାଦଦେଶରେ ପ୍ରାକୃତିକ ଶୋଭା ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ଏକ ଅଦ୍ଭୁତ ଧାର୍ମିକ ସ୍ଥଳୀ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଐତିହ୍ୟ ସ୍ଥାନରେ। ଜୟ ଜଗନ୍ନାଥ।